କୃଷକମାନଙ୍କୁ ମିଳିବ ଏବେ ଦୁଇଗୁଣ ଫାଇଦା। ପିଏମ୍ କିଷାନ ଏବଂ କାଳିଆ ଯୋଜନା ଏବେ ହେବ ଏକାଠି। ସେଥିପାଇଁ ଏଠାରେ ଦେଖନ୍ତୁ, ମେନସନ୍ କରାଯାଇଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ କେମିତି ଏକାଠି ହେବେ। ଏଠାରେ ଦେଖନ୍ତୁ, ମେନସନ୍ କରାଯାଇଛି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ହେବ ଏକାଠି, କୃଷକଙ୍କୁ ମିଳିବ ଦୁଇଗୁଣ ଫାଇଦା। ଦେଖନ୍ତୁ, ତଳେ ଦିଆଯାଇଛି, କୃଷକମାନଙ୍କର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର କାଳିଆ ଯୋଜନାରେ ଲାଭବାନ ହେଉଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ପିଏମ୍ କିଷାନ ଯୋଜନାରେ ରାଜ୍ୟର ଯୋଗ୍ୟ ଚାଷୀମାନଙ୍କୁ ସାମିଲ କରିବା ପାଇଁ ନିୟମ ପ୍ରସ୍ତୁତି କରିଛନ୍ତି ସରକାର। ତେବେ ଆମେ ତଳକୁ ସ୍କ୍ରଲ୍ କରିବା। ଏବେ ଆମେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷକମାନଙ୍କର କଲ୍ୟାଣ ଓ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରି କେତେକ ନିଷ୍ପତ୍ତି ନେଇଛନ୍ତି। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ସରକାର ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ଏବଂ ନିୟମ ପ୍ରସ୍ତୁତ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୀତଳ ଭଣ୍ଡାର ପ୍ରତିଷ୍ଠା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 58ଟି ସବଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ତଳକୁ ସ୍କ୍ରଲ୍ କରିବା। ଏବେ ଆମେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ରାଜ୍ୟ ସରକାର ସମୃଦ୍ଧ କୃଷକ ନୀତି ପ୍ରସ୍ତୁତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀମାନଙ୍କୁ ଚାଷ ଆରମ୍ଭରୁ ଫସଲ ବିକ୍ରି ପର୍ଯ୍ୟନ୍ତ ପ୍ରତି ପଦକ୍ଷେପ ସହଯୋଗ ଓ ସହାୟତା ଯୋଗାଇ ଦିଆଯିବ ବୋଲିକରି ଏଠାରେ ଦିଆଯାଇଛି। ଆଲୋଚନା ଅବସରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଉପସ୍ଥିତ ଥିଲେ ବୋଲିକରି ଏଠାରେ ଦିଆଯାଇଛି। ଆମେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଆମେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛି। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇଥର ପଦ୍ମ, ଦୁଇଗୁଣ ବିକାଶ, ଯାହାକୁ ଆମେ ଡବଲ ଇଞ୍ଜିନର ସରକାର ମଧ୍ୟ କହିଥାଉ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ତେବେ ଆମେ ତଳକୁ ସ୍କ୍ରଲ୍ କରିବା। ଏବେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛନ୍ତି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବ୍ୟତୀତ ରାଜ୍ୟରେ କୃଷକଙ୍କ ପାଇଁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଦେଇଛି। ତେବେ ଏ ରହିଲା, ଆପଣମାନେ ତ ଜାଣିଥିବେ। ତେବେ ପିଏମ୍ କିଷାନ ଏବେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ ଏବେ। ତେବେ ଏଠାରେ ଦେଖନ୍ତୁ ଆପଣମାନେ, ଭୂମିହୀନ କୃଷକମାନଙ୍କୁ ସହାୟତା ମିଳିପାରିବ କି ନାହିଁ ପିଏମ୍ କିଷାନ ଯୋଜନାରେ, ସେଟା ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନାହିଁ ଭୂମିହୀନ ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ପାଇଁ। ତେବେ ଯଦି ଆପଣମାନଙ୍କୁ ଯଦି କିଛି ଅପଡେଟ୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମିଳିପାରିବ। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇଦେବେ।